ସେଦିନ ସନ୍ଧ୍ୟାରେ ଏମିତି କ'ଣ ହେଲା ଯେଉଁଥିପାଇଁ ଆମକୁ ମନ ଦୁଃଖ ନା ମନ ଖୁସି କରିକି ଘର ଛାଡ଼ିକି ଯିବାକୁ ପଡ଼ିଥିଲା। କୋରାପୁଟର ଥଣ୍ଡା ଆଉ କ'ଣ କହିବି ଲୋ ମା। ଯେମିତି ତ ଆମେ ହିମାଳୟ ପାହାଡ଼ ଉପରେ ଅଛୁ, ଦେଖୁନାହାନ୍ତି କେମିତି କୁହୁଡ଼ି ବର୍ଷା। ଛାଡ଼ନ୍ତୁ ସେ ଯାହା ହଉ, ଯେଉଁ ମାସ ହେଉଛି ହଉ। ଆମର ତ ଗୋଟେ ଅଛି ମାଟି ଜାଗା, ସେଥିରେ ଗୋଟେ ତମ୍ବା ପାତ୍ର ପକାଇ ଆମେ ପାଣି ପିଉ, ସେଥିରେ ପେଟ ଥଣ୍ଡା ରହିବ। ଛୁଟି ହେଇଯାଇଥିଲା ସ୍କୁଲ ସତ ଗୁନୁର 23 ତାରିଖ ହେଇଯାଇଥିଲା, କିନ୍ତୁ ଟ୍ୟୁସନ୍ ତ ଛୁଟି ନଥିଲା। ବୁଝାବୁଝି କରି ଟ୍ୟୁସନ୍ ପଠେଇ ଯାଉନୁ, ଦୌଡ଼ ଦୌଡ଼। ତ ସାଙ୍ଗମାନେ ଟ୍ୟୁସନ୍ ଯିବା ପାଇଁ କେମିତି ହଉଥିଲା, କେତେ ବୁଝାବୁଝି କରି ପଠେଇଥିଲି। ଆସିଲେ ତ ସେଇ ଜାଗାକୁ ଯିବା, କୋଉ ଜାଗାକୁ ତାରି ବାଟରୁ ଶୁଣିବେ। ଚାଲ, କୁଆ ଯାଉଛନ୍ତି? ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି। କେତେ? ଏତେ ଖୁସି ମାନେ ପୁରା ବେଶୀ ଖୁସି ଅଛ ନାଇଁ କି? ହଉ ଚलो। ଗଲେ ତ ଗୁନୁ ପାଟିରୁ ଆମମାନେ କୁଆଡ଼େ ବାହାରିଥିଲୁ? ହଁ, ଆମମାନେ ଜଗତସିଂହପୁର ବାହାରିଥିଲୁ। ଚାଲନ୍ତୁ ବାଟରେ କ'ଣ କ'ଣ ହେଲା ଦେଖେଇ।